ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ବଡ଼ ବଜାର ୱାର୍ଡ ନମ୍ବର 5 ଅଞ୍ଚଳର ଶଙ୍କର ଅଗ୍ରୱାଲଙ୍କ ଝିଅ ରିଚା ଅଗ୍ରୱାଲ ଏବେ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ MBA ଛାତ୍ରୀ ଭାବରେ ଅଧ୍ୟୟନ କରୁଛନ୍ତି। କରୋନା ସମୟରେ ନିଜର ଜ୍ଞାନ କୌଶଳ ଓ ବୁଦ୍ଧିକୁ ପ୍ରୟୋଗ କରି ତଥା ମୋବାଇଲରୁ ୟୁଟ୍ୟୁବ୍ ଜରିଆରେ ଜ୍ଞାନ ସଂଗ୍ରହ କରି ନିଜ ଗୋଡ଼ରେ ଠିଆ ହେବା ସହ ଏକ ଯୁବ ପ୍ରତିଭା ଭାବରେ ନାମ ଅର୍ଜନ କରିବା ପାଇଁ ଧୀରେ ଧୀରେ ଅଗ୍ରସର ହେଉଥିବା ଦେଖାଦେଇଛି। କରୋନା ମହାମାରୀ ସମୟରେ ଘର ମଧ୍ୟରେ ଆବଦ୍ଧ ହୋଇ ରହିଥିବା ବେଳେ ରିଚା ମୋବାଇଲକୁ ନିଜର ସାଥୀ କରିଥିଲେ। ଏହି ସମୟରେ ହିଁ ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ କାରିଗରୀ କୌଶଳ ତଥା ଆଗକୁ ବଢ଼ିବାର ଆଶା ଓ କିଛି ନୂଆ କରି ଦେଖାଇବା ପାଇଁ ସ୍ୱପ୍ନ ଦେଖୁଥିଲେ ଏବଂ ଦେଖନ୍ତୁ କିପରି ଘରେ ସେ ହାତରେ ତିଆରି କରିଛନ୍ତି ସପୁରୀ, କଦଳୀ, ଅଙ୍ଗୁର, ସେଓ, ଶାମୁକା ଆଦି ବିଭିନ୍ନ ପ୍ରକାରର ସାମଗ୍ରୀରୁ ନେଇ କେମିକାଲ ବିହୀନ ହାତ ତିଆରି ବିଭିନ୍ନ ପ୍ରକାରର ସୁଗନ୍ଧ ସାବୁନ ପ୍ରସ୍ତୁତ କରିବା ପରେ ଏହା ତାଙ୍କର ପରିଜନ ଓ ସାଥୀମାନଙ୍କୁ ବ୍ୟବହାର କରିବାକୁ ଦେଇଥିଲେ। ସେମାନଙ୍କଠାରୁ ଭଲ ଫିଡ୍‌ବ୍ୟାକ୍ ପାଇବା ପରେ ଦ ବାଥ୍ ବେବ୍ସ ନାମରେ ଇନ୍ଷ୍ଟାଗ୍ରାମରେ ଏହି ହାତ ତିଆରି ସାବୁନ, ବାଥ୍ ସୁଟ୍, ସିରମ୍ ଆଦି ପ୍ରସ୍ତୁତ ସାମଗ୍ରୀର ଭିଡ଼ିଓ କରି ଛାଡ଼ିଥିଲେ। କ୍ରମେ କ୍ରମେ ବିଭିନ୍ନ ସ୍ଥାନରୁ ଏହି ସବୁ ସାମଗ୍ରୀର ଅର୍ଡ଼ର ଆସିବାକୁ ଲାଗିଲା। ଧୀରେ ଧୀରେ ଏହା ଭାରତର ବିଭିନ୍ନ ରାଜ୍ୟରୁ ଅର୍ଡ଼ର ଆସିବା ସହ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ପରି ଦେଶରୁ ମଧ୍ୟ ତାଙ୍କର ପ୍ରସ୍ତୁତ ସାମଗ୍ରୀର ଚାହିଦାର ଅର୍ଡ଼ର ଆସିଲା। ବର୍ତ୍ତମାନ ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତାଙ୍କର ଏହିପରି ଦକ୍ଷତାକୁ ବାରିପଦା ସହରର ବିଭିନ୍ନ ଜନସାଧାରଣଙ୍କ ସମେତ ସାଙ୍ଗସାଥୀ ଓ ପଡ଼ୋଶୀମାନେ ମଧ୍ୟ ଢେର ସାରା ଅଭିନନ୍ଦନ ଜଣାଇଛନ୍ତି। ସର୍ବୋପରି ଜଣେ ଶିକ୍ଷିତ ଯୁବକ ଓ ଯୁବତୀ କେବଳ ନିଜର ଆଗକୁ ବଢ଼ିବାର ଇଚ୍ଛା ଓ ଟେକ୍ନୋଲୋଜିରେ ନୂଆ ନୂଆ ଜ୍ଞାନକୌଶଳକୁ ସଂଗ୍ରହ କରି ସଠିକ୍ ମାର୍ଗରେ ବ୍ୟବହାର କରିପାରିଲେ ସଫଳତା ନିଶ୍ଚିତ ମିଳିବ ବୋଲି ରିଚା କହିଛନ୍ତି। ଯେଉଁ ଆପଣଙ୍କର ପଡ଼ୋଶୀ ଯେଉଁ ହାତ ତିଆରି ସାବୁନ ତାର ଫରେନକୁ ଯାଉଛି, କେତେ ଖୁସି ଆଉ କ'ଣ କହିବେ ଆପଣଙ୍କ ପଡ଼ୋଶୀ ବିଷୟରେ? ବହୁତ ଖୁସି କି ବାତ ହେ ଓ ବଚ୍ଚି ବହୁତ ମେହନତ ବି କରତି ହେ ଔର ଇସ୍ ତରିକା କା ପ୍ରୋଡକ୍ଟ ଜୋ ଅପନେ ହାଥ ସେ ତୈୟାରୀ କରକେ ଜୋ ଦିଆ ଜାତା ହେ ଉସକା ଏକ ଅଲଗ ହି ପ୍ରଭାବ ରହତା ହେ ଔର ହମ ଲୋଗ କୋ ସବକୋ ବହୁତ ଅଚ୍ଛା ଲଗତା ହେ କ୍ୟୁକି ଉସକା ପ୍ରୋଡକ୍ଟ ଅଲ ଇଣ୍ଡିଆ ସବ ଜଗା ଜାତା ହେ ଔର କହାଁ କହାଁ ଜାତା ହେ ଉସକା ବାହାର ବି ଜାତା ହେ ଫରେନ ବି। ପଡ଼ିଶା ହିସାବରେ କ'ଣ କହିବେ ଛୁଆ? ଇଏ ମୋର ସାନ ଭଉଣୀ ହିସାବରେ ହବ। ଇଏ ବହୁତ ଛୁଆବେଳୁ ମୁଁ ୟାକୁ ଦେଖି ଆସୁଛି, ଇଏ ବହୁତ କ୍ରିଏଟିଭ ମାଇଣ୍ଡର ଅଛି। ଆଜିକାଲି ଛୁଆମାନେ ଫୋନ ଦେଖିକି ସୋସିଆଲ ମିଡ଼ିଆ ଦେଖୁଛନ୍, ଟାଇମ୍ ପାସ୍ କରୁଛନ୍, ବାକି ଇଏ ତାର କ୍ରିଏଟିଭିଟିକୁ ଆଗକୁ ନେଇକି ଗଲା। ଇଏ ସାବୁନ ବନାଏ, ସବ୍ ବନାଏ। ଆଉ ସବୁଠୁ ଖୁସି ଖବର ଯେ ଇଏ ମାନେ ଭଲ ପ୍ରାଉଡ଼ ଫିଲ୍ ହୁଏ ଯେ ବାରିପଦା ଗୋଟେ ଛୋଟ ବ୍ୟବସାୟରୁ ୟାର ସାବୁନ ଅଲ୍ ଓଭର ଇଣ୍ଡିଆ, ଇଭେନ୍ ଆଉଟ୍ ଅଫ୍ ଇଣ୍ଡିଆ ବି ଯାଏ। ତ ବହୁତ ଖୁସି ଖବର, ମାନେ ଖୁସି ଲାଗେ ବହୁତ ଯେ ଇଏ ଏତେ ଟ୍ୟାଲେଣ୍ଟଟାକୁ ତାର ଆଗକୁ ନେଇକି ଯାଇପାରିଲା, ଆହୁରି ଆଗକୁ ଇଏ ନେଇକି ଗଲେ ଆମକୁ ବହୁତ ଭଲ ଲାଗେ। ଆପଣଙ୍କ ଛୁଆ ହାତରେ ତିଆରି କରୁଛି ସପ୍ ଏବଂ ଇଣ୍ଟରନ୍ୟାସନାଲରେ ପହଞ୍ଚିଲାଣି, କେତେ ଖୁସି ଅଛନ୍ତି, କ'ଣ କହିବେ ଛୁଆ ବିଷୟରେ? ନା ମୋତେ ଭଲ ଲାଗୁଛି, ମୋତେ ଗର୍ବ ହେଉଛି କି ମୋର ଛୁଆଟା ନିଜେ ଗୋଡ଼ ଉପରେ ଠିଆ ହେଲା। ମୁଁ ବି ଭାବୁଥିଲି ଏମାନେ ପାଠ ପଢ଼ିକି କି କରିବେ କି ନାଇଁ, ବାହାରକୁ ଯିବେ, ମୋ ସାଙ୍ଗରେ କେହି ଛୁଆ ରହିବେନି, କିନ୍ତୁ ମୋତେ ଏତେ ମାନେ ଭଲ ଲାଗୁଛି କି ଇଏ ଏଇଠି ମୋ ପାଖରେ ରହିକରି ଗୋଟେ ବିଜନେସ୍ କରୁଛି। ସେ ପାଖ ରହିବାଟା ମୋତେ ବହୁତ ଭଲ ଲାଗୁଛି କି ମୋ ପାଖରେ ଗୋଟେ ଛୁଆ ଅଛି। ନାନେ ଆଜିକାଲି ସବୁ ଛୁଆଗା ବାହାରକୁ ପଡ଼ାଏ, ଜବ୍ କରତେ ଲାଗିଯାଏ ଆଉ ମାଆ ପୁରା ଏକଲା ହୋଇଯାଏ, ସେଇଟା ମୋତେ ଭଲ ଲାଗୁଛି। ମୋ ନାମ ରିଚା ଅଗ୍ରୱାଲ, ମୁଁ ଏବେ ଷ୍ଟୁଡେଣ୍ଟ ହିଁ ଅଛି, ଏଇଠି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିରେ MBA କରୁଛି। ଆକ୍ଚୁଆଲି ଏଇଟା ମୁଁ ଷ୍ଟାର୍ଟ କରିଥିଲି କୋଭିଡ଼ ଟାଇମ୍ରେ, କରୋନାରେ ଆକ୍ଚୁଆଲି ମୋର ଆଡ଼ମିସନ୍ ହୋଇଯାଇଥିଲା ପୁନେରେ, ବଟ୍ ମୁଁ ସେଇଟା ସ୍କିପ୍ କଲି, ତାପରେ ମୁଁ ଘରେ ବସିଥିଲି। ତ ମୁଁ ଭାବିଲି ଏବେ କ'ଣ କରିବି, ତ ଜଷ୍ଟ ଏମିତି କରୋନା ଟାଇମ୍ରେ ୟୁଟ୍ୟୁବ୍ ଗୁଡ଼ା ଦେଖୁଥାଏ, ତ ସେଇଠୁ ମୋତେ ଇଚ୍ଛା ହେଲା। ସେଇଠି ମୁଁ ଦେଖିଲି କି ଗୋଟେ ଫରେନ୍ କମ୍ପାନୀ ଅଛି, ସିଏ ଏମିତି ମାନେ ଡେଜର୍ଟ ଷ୍ଟାଇଲ୍ରେ ସୋପ୍ ବନାଉଛି, ମାନେ ଖାଇବା ଜିନିଷ ଇଏରେ। ତ ମୁଁ ବି ଭାବିଲି ଏଇଟା ବହୁତ ଆଟ୍ରାକ୍ଟିଭ, ଏଇଟା ତ ମୁଁ ବି କରିପାରିବି ଯେମିତି। ତାପରେ ମୁଁ ଟ୍ରାଏ କଲି ନିଜେ ବନେଇବା ପାଇଁ, ସବୁ ର ମଟେରିଆଲ୍ସ ଅର୍ଡ଼ର କଲି, ତ ସେତେବେଳେ ମୋର ପୁରା ଫେଲ୍ ହେଇଗଲା, ମାନେ ବହୁତ ଖରାପ ହେଲା।
ତ ମୁଁ ଭାବିଲି ଏଗୁଡ଼ା ମୋ ଦ୍ୱାରା ହେବନି ବଟ୍ ଷ୍ଟିଲ୍ ମୁଁ ହାର ମାନିଲିନି ମୁଁ ଅଗେନ୍ ଟ୍ରାଏ କଲି ସେଇଟା ତ ଦେନ୍ ବହୁତ ଭଲ ହେଲା ତାପରେ ମୁଁ ସମସ୍ତଙ୍କୁ ଟ୍ରାଏ କରିବା ପାଇଁ ଦେଲି କି ଏଗୁଡ଼ା ମାନେ ସତରେ ଭଲ ଅଛି ନା ନାହିଁ ରିଭ୍ୟୁଜ୍ କେମିତି ପାଉଛି ମୁଁ ତ ବାରିପଦାରେ ମୋ ସାଙ୍ଗମାନଙ୍କୁ ବି ଦେଲି ମୋ ବାପାର ସାଙ୍ଗମାନଙ୍କୁ ବି ଦେଲି ସେମାନେ ଟ୍ରାଏ କଲେ ସେମାନେ ମୋତେ ରିଭ୍ୟୁଜ୍ ବି ଦେଲେ କି ହଁ ଏ ସାବୁନ ତ ବହୁତ ବଢ଼ିଆ ଅଛି ଆଉ ଏଗୁଡ଼ା ପୁରା କେମିକାଲ୍ ଫ୍ରି ଅଛି ତାପରେ ମୁଁ ଭାବିଲି ଏଗୁଡ଼ା ଗୋଟେ ବିଜନେସ୍ରେ କନଭର୍ଟ କରିବା ତ ସେଇଠୁ ଦ ବାଦ୍ ବିବ୍ ଷ୍ଟାର୍ଟ ହେଲା ଦେନ୍ ମୁଁ କମ୍ପାନୀ ନାମ ଭାବିଲି ଦେନ୍ ପ୍ରଡ଼କ୍ଟସ୍ ଗୁଡ଼ା ସବୁ ଲଞ୍ଚ କରିଲି ଏବେ ତ ଅଲ୍ ଇଣ୍ଡିଆ ପହଞ୍ଚି ସାରିଛି ଆଉ ଇଣ୍ଟରନ୍ୟାସନାଲ୍ ବି ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ ବି ଯାଇଛି ଇଣ୍ଡିଆରେ ବି ଅଲ୍ ଇଣ୍ଡିଆ ମାନେ 28 ଷ୍ଟେଟ୍ସ କଭର୍ଡ଼ ଅଲରେଡ଼ି ଏଗୁଡ଼ା ସବୁ ଯେମିତି ଏଇ ସୋପ୍ ଗୁଡ଼ା ଅଛି ଏଗୁଡ଼ା ପିଓର ଗ୍ଲିସରିନ୍ରୁ ତିଆରି ହୁଏ ଗ୍ଲିସରିନ୍ଟା ମାନେ ସଲିଡ୍ ମୋଡ଼୍ରେ ଆସେ ଏଗୁଡ଼ା ତାପରେ ସେଇଟାକୁ ଆମେ ଲିକ୍ୱିଫାଇଡ଼୍ କରିକି ଏଗୁଡ଼ା ତିଆରି କରୁ ଆଉ ବାକି ଏଇ ସାବୁନ ଗୁଡ଼ା ବି ଗୋଟ୍ ମିଲ୍କରୁ ତିଆରି ହେଇଛି ସବୁ ଆଉ ଓଟ୍ସରୁ କଫିରୁ ରୋଜ୍ ପେଟଲ୍ସରୁ ୱାଇଲ୍ଡ ଟର୍ମରିକ୍ରୁ ସବୁ ନ୍ୟାଚୁରାଲ୍ ଜିନିଷରୁ ବନା ହେଇଛି ଏଗୁଡ଼ା ମୋଲ୍ଡସ୍ ଅଛି ଆମର ଏଗୁଡ଼ା ମୋଲ୍ଡସ୍ ଗୁଡ଼ାରେ ଆମେ ସବୁ ଜମାଏ ଏଗୁଡ଼ାକ ସଲିଡ୍ ମୋଡ଼୍ରେ ଆସେ ଏଗୁଡ଼ା ଏମାନଙ୍କୁ ମେଲ୍ଟ କରିଦେବେ ତାପରେ ଏଗୁଡ଼ାରେ ବହୁତ ଗୁଡ଼ା ଜିନିଷ ଗୁଡ଼ା ପଡ଼େ ଫ୍ରାଗ୍ରାନ୍ସ ପଡ଼େ ଅଏଲ୍ସ ଗୁଡ଼ା ପଡ଼େ ଆଉ ଓଟ୍ସ କଫି ଯେଇଟାର ଯେଇଟା ସେଗୁଡ଼ା ପଡ଼େ ତାପରେ ଏଗୁଡ଼ାରେ ଆମେ ସଲିଡ଼ିଫାଏ କରିବାକୁ ଆଟଲିଷ୍ଟ 2 ଆୱାର୍ସ ଲାଗେ ଗୋଟେ ସାବୁନ ସଲିଡ଼ିଫାଏ ହେବାକୁ ତାପରେ ତାକୁ ଆମେ ଏମିତି ପ୍ୟାକିଂ କରେ